ରଣକ୍ଷେତ୍ର ପାଲଟିଲା ବ୍ଲକ କାର୍ଯ୍ୟାଳୟ, ପଶିଲେ ପିଟିଲେ ଲହୁଲୁହାଣ ବି କଲେ। ବ୍ଲକ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ, ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ଆକ୍ରମଣ। ଏଭଳି ଘଟଣା ଘଟିଛି ଭଦ୍ରକ ବନ୍ତ ବ୍ଲକ ପରିସରରେ। ମହିଳା ମହାସଂଘ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ବେଆଇନ ଭାବରେ ବହିଷ୍କାର କରାଯାଉଥିବା ଅଭିଯୋଗରେ ଏହା ହେଉଛି ଲୋକଙ୍କ ବେଆଇନ ବହିଷ୍କାରକୁ ବିରୋଧ କରି ପ୍ରଦର୍ଶନକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଦେଖୁ ଦେଖୁ ସ୍ଥିତି ଅଣାୟତ ହୋଇଥିଲା, ଲୋକଙ୍କ ଆକ୍ରୋଶ ଉଗ୍ର ହିଂସାର ରୂପ ନେଇଥିଲା। ବିକ୍ଷୋଭକାରୀ ବ୍ଲକର ବିପିଏମ୍ ଓ ଓଏଲ୍ଏମ୍ ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଫିସରେ ଭଙ୍ଗାରୁଜା କରିଥିଲେ। ଆଉ ଏ ହେଉଛି ଭଙ୍ଗାରୁଜା ପରର ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚିରି ନଷ୍ଟ କରିବା ସହ ବିକ୍ଷୋଭକାରୀମାନେ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟରଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଏଥିରେ ପୋଲିସ କର୍ମଚାରୀମାନେ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ, ଫଳରେ ଦୁଇ ଜଣ ପୋଲିସ କର୍ମଚାରୀ ଓ ଦୁଇ ଜଣ ବ୍ଲକ ଅଧିକାରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମର ଗୋଟେ ଡେସ୍କଟପ୍, ତିନିଟା ଲ୍ୟାପଟପ୍, ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚିରି ଫୋପାଡ଼ିଲେ। ଫୋପାଡ଼ି ସାରିଲା ପରେ ମୋର ଗୋଟେ ଷ୍ଟାଫ୍କୁ ଟାଣିକି ମାରିଲେ, ତିନି ଜଣଙ୍କୁ ମାରିଛନ୍ତି। ମାରିଲା ପରେ ମୁଁ ତାକୁ ଧରିବାକୁ ଯାଉଥିଲି, ଆଉ ଜଣେ ପୋଲିସ ଭାଇ ବି ସାହାଯ୍ୟ କଲେ, ତାଙ୍କୁ ବି ପିଟିଦେଲେ, ତାଙ୍କର ମୁଣ୍ଡ ଫାଟିଗଲା। ସେପଟେ ମିଳିଥିବା ସୂଚନା ଅନୁସାରେ ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ବେଆଇନ ଭାବେ ବିପିଏମ୍ ବହିଷ୍କାର କରିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରି ଉଭୟଙ୍କ କିଛି ସମର୍ଥକ ଦୀର୍ଘ ଦଶ ଦିନରୁ ଉର୍ଦ୍ଧ ସମୟ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସିଥିଲେ, କିନ୍ତୁ ସେମାନଙ୍କ ଅଭିଯୋଗ କେହି ଶୁଣିନଥିଲେ। ଏହାର ପ୍ରତିବାଦ ସ୍ୱରୂପ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରୁଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।